नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर जुलाई 31 भितर बाहर सीबीएसई द्वादश रिजल्ट 30-30-40 हिसाब ने दिजा मार्क दशम एकादश श्रेणी प्रदर्शन के भी निजा विचार द्वादश यूनिट टर्म आरु प्राक्टिकाल के दिजा अग्राधिकार राइज ने आज मूल है अनलॉक 4.0 14 दिन लगे आंशिक कोहल है लॉकडाउन कैटेगरी ए आरु बी रे भाग ही करी उठला कटकना 17 जिला ने अयस्का 13 जिला ने कम नियम तलमुआ हो कोरोना संक्रमण 24 घंटा ने 3631 पॉजिटिव 39 मृत पश्चिम ओडिशा स्थिति नियंत्रण ने थिबा बेलके एबे फोकस थी उपकूल ओडिशा इयाडे जे जनस्वास्थ्य निर्देशक निरंजन मिश्रक प्रतिक्रिया ई मास शेष आड़के नियंत्रण के आसवा संक्रमण नकली कोरोना मेडिसिन प्रसंग ड्रग्स कंट्रोलर तरफ तथ्य क्राइम ब्रांच रे हस्तांतर तदंत ने सहयोग करवा ड्रग्स कंट्रोलर एससीएस प्रदीप महापात्र सूचना कटकना भितर सरला संबलपुर प्रसिद्ध शीतल षष्ठी यात्रा माता पार्वती हाथ धरले बाबा महादेव ब्याह मंडप ने जुगल बेश्र दर्शन पाइले भक्त आज मंदिर के पशुए देवदंपति आवास ना ने हरिलु लिस्ट ने ना चढ़ावा लगी मागुचन लांच अधा घर के पूरा हिचे कई किना खाईदेले पैसा पक्का घर पाल्टीजे सात सपन जरी पॉलीथिन तले बीतुचे लुक जीवन आर रायसायार मौसुमी बर्षार प्रभाव भिन भिन जिला ने बर्षुचे पाए 19 तारीख तक पश्चिम ओडिशा ने रहा बर्षार प्रभाव बलांगीर समलपुर झारसुगुड़ान जह संभावना आयमा पूरा खबर के जुलाई ने प्रकाश पाया सीबीएसई द्वादश श्रेणी परीक्षा रिजल्ट महामारी कोरोना लगिर बातिल होता सीबीएसई द्वादश श्रेणी रिजल्ट जुलाई 31 भितर प्रकाश पाया आज सीबीएसई आड़ ई सूचना सुप्रीम कोर्ट के दि जाइए दशम एकादश आरु द्वादश श्रेणीर प्री बोर्ड रिजल्ट के देखिकर छात्र छात्री को मार्क दिजा बोली सीबीएसई तरफ जनापड़े सीबीएसई आड़ जस्टिस एम ए खानविलकर आर जस्टिस दिनेश महेश्वर खंडपीठ कहते 30-30-40 अनुजाई परीक्षार्थी को मार्क दिजा द्वादश बोर्ड परीक्षार 40% मार्क एकादश श्रेणी 33 और दशम श्रेणीर 30% मार्क के विचार के निजाई द्वादश श्रेणीर रिजल्ट घोषणा कर प्राक्टिकाल 100 मार्क रहा आर स्कूल दाखल कर रिपोर्ट अनुसार ने पिलामानकर मार्क धार्य करा जीवा बोली सीबीएसई सुप्रीम कोर्ट को जनईछे राइज ने आज नु मूल हैला अनलॉक 4.0 इथिरे लॉकडाउन कटकना ने टिकट ढीला करा जाइछे जरूरी दुकान खुला जीवार समय के कोहल करा जाइछे संक्रमण के आय खागरे रखिकना जिला मन के कैटेगरी ए आर बी रे भाग करा जाई करी कटकना हटा जाइछे 17 जिला ने कटकना नियम के टिके ओयतका कोहल करा जाइछे ई जिला मन के सकाल 6 नु संध्या 5 बजे तक जरूरी दुकान खुला रहबा ई समय ने दुकान बाजार खुला रहबा उठा दुकानी माने रास्ता कड़े ने खाइबा जिनिस बिकी पारबे निर्माण सामग्री दुकान इलेक्ट्रिक दुकान खुला रहबा तार संगे स्वास्थ्य सेवा संपर्कित दुकान कृषि उपकरण दुकान भी खुला रहबा आसुन सुनमा अनलॉक के नहीं करी काणा कोचन बलांगीर पाटनागढ़वासी समस्त दुकान खोला जीवा नहीं केवल एसेंशियल दुकान खोला रहबा एवं सकाळ 6टा रो दिन गोटाए पर्यंत समस्त दुकान एसेंशियल कमोडिटीज जो पनीपरिया एवं अन्यान्य ग्रोसरी आइटम पर जहाँ सब दुकान अच्छे से सब दुकान खोला एंटायर राज्य दुग्ध चाषी मान स्वार्थ को आखिक रखी जिते मीठा दुकान अच्छी सब मीठा दुकान खोलियापी समय भितर अनुमति दि जाए राइज ने दिन के दिन कम बाके लगुचे कोरोना संक्रमण गला 24 घंटा ने 3631 जन कोरोना पॉजिटिव चिन्हट होइछन क्वारंटीन 2069 जन होता बेल के स्थानीय संक्रमण 1562 आज भी खोर्धा जिलानु सबकन वैतका 506 जन आक्रांत चिन्हट होइछन बरगढ़ 50 बलांगीर 36 बौद्ध 84 झारसुगुड़ा 19 कलाहांडी 41 नुआपड़ा 19 समलपुर 37 सोनपुर 50 सुंदरगढ़ 83 आर स्टेट पुलनु 64 कोरोना पॉजिटिव चिन्हट होइछन सेन्ता गला 24 घंटा ने राइज ने 39 जनकर कोरोना रे मृत्यु होइछे पॉजिटिव संगे कोरोना मृत्यु ने भी आगे अच्छे खोर्धा जिला
ଖୋର୍ଦ୍ଧାନୁ 6, ସୁନ୍ଦରଗଡ଼ ପୁରୀ ଝାରସୁଗୁଡ଼ା କଟକ ଜିଲ୍ଲାନୁ 4, ଗଞ୍ଜାମ ଜଗତସିଂହପୁର କଲାହାଣ୍ଡିନୁ 3, ବୌଦ୍ଧ ସୁବର୍ଣ୍ଣପୁରନୁ 2 ଆର୍ ଢେଙ୍କାନାଳ ନବରଙ୍ଗପୁର ନୂଆପଡ଼ା ଜିଲ୍ଲାନୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ କରିଛନ୍। ଇଆଡ଼େ ଯେ କରୋନା ସଂକ୍ରମଣ କି ନେଇକିନା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କର ପ୍ରତିକ୍ରିୟା। ପଶ୍ଚିମ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣକେ ଆସିବା ଉତାରୁ ଉପକୂଳ ଓଡ଼ିଶାକେ ଏବେ ଫୋକସ୍ରେ ଦିଆଯାଉଛି। ଅଧିକା ସଂକ୍ରମଣ ଥିବା ଜିଲ୍ଲାନେ ଅଧିକା ଟେଷ୍ଟ କରାଯିବା ସାଙ୍ଗେ ଡୋର୍ ଟୁ ଡୋର୍ ସର୍ଭେ ବି ବଢ଼ାଯିବା, ଅଫିସର ଜିଲ୍ଲାପାଳ ସଜାଗ ଅଛନ୍। ଅଧିକା ଫୋକସ୍ କରାଯାଉଛି ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରେ ମୂଲ ହୋଇକିନା ଉପକୂଳକେ ଆସିଥିଲା ସମ୍ପର୍କ। ଆଏଜ 18 ଜିଲ୍ଲାନେ ଦିନିକିଆ ସଂକ୍ରମଣ ସଂଖ୍ୟା କମିଛେ। ବାକି ଯେନ୍ ଜିଲ୍ଲାନେ ପଜିଟିଭ୍ ସଂଖ୍ୟା ଅଧିକା ଅଛେ, ସରକାର ଯେନ୍ତା ପଦକ୍ଷେପ ନେଉଛନ୍ ଆଗ୍କେ ଇଟା କମିଯିବା। ହାରାହାରି 6% ଆଡ଼େ ରହୁଛେ ସଂକ୍ରମଣ ହାର। ଯେନ୍ ଜିଲ୍ଲାନେ ଅଧିକା ସଂକ୍ରମଣ ରହୁଛେ ଏଇ ମାସ ଶେଷ ଆଡ଼କେ କମିଯିବା। ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଯେମିତି ଦେଖିଲେ ୱେଷ୍ଟର୍ନ ଇଣ୍ଡିଆରେ ଆରମ୍ଭ ହେଲା, ତାଙ୍କର ଖସିଲା, ଆମର ତାପରେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆକୁ ଆସିଲା। ସେମିତି ଆମର ବି ଗୋଟେ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରୁ ବ୍ୟାପିକି ଆସିଛି, ତାଙ୍କର ସେପଟ କମିବା ଆରମ୍ଭ ହେଲାଣି। ଆପଣ ଜାଣିଛନ୍ତି ଆଜି ପ୍ରାୟ 18 ଜିଲ୍ଲାରେ ଡବଲ ଡିଜିଟ୍ରେ ଅଛି, 100 ତଳେ ଅଛି। ବାକି ଏଇ ଯେଉଁ ଜିଲ୍ଲା ସ୍ଲାଇଟଲି ଅଧିକା ଅଛି, ସେମାନେ ବି ପର୍ଯ୍ୟାୟକ୍ରମେ ଆମ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ଟେଷ୍ଟିଂ ଚାଲିଛି, ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ସିଏ ବି ନିୟନ୍ତ୍ରଣ ଭିତରକୁ ଆସିଯିବ। କାରଣ ପୁରା ରାଜ୍ୟରେ ବର୍ତ୍ତମାନ ଆପଣ ଜାଣିଛନ୍ତି ହାରାହାରି 6% ପାଖାପାଖି ଟିଏଫ୍ଆର୍ ରହୁଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ବି ସଂକ୍ରମଣକେ ନେଇକିନା ପ୍ରତିକ୍ରିୟା ରଖିଛନ୍। ଅଧିକା ସଂକ୍ରମଣ ଥିବା 13 ଜିଲ୍ଲାରେ ସର୍ଭିଲାନ୍ସ ବଢ଼ା ଦିଆଯିବା, ସଂକ୍ରମିତଙ୍କୁ ଚିହ୍ନଟ କଲା ଉତାରୁ ସେମାନଙ୍କୁ ସଂରୋଧରେ ରଖାଯିବା, ଟ୍ରିଟମେଣ୍ଟ ଆର୍ କଣ୍ଟାକ୍ଟ ଟେଷ୍ଟିଂକେ ବଢ଼ାଯିବା। ଯେନ୍ ଅଞ୍ଚଳରୁ ଅଧିକା ପଜିଟିଭ୍ ଚିହ୍ନଟ ହେବେ ସେ ଜାଗାକେ କଣ୍ଟେନମେଣ୍ଟ ଜୋନ୍ କରାଯିବା। ଏସବୁ ପରେ ବି ସରକାରଙ୍କ ଜନତାଙ୍କ ସହାୟତା ଦରକାର। ଖୋଲା ହେଲା ବୋଲିକିନା ଢିଲା ହୋଇଗଲେ ନେଇ ଚଲେ, କୋଭିଡ୍ ନିୟମ ସବୁ ମାନବାକେ ପଡ଼ବା, ନହେଲେ ସରକାର ଯେତେ ଚେଷ୍ଟା କଲେ ବି କିଛି ଫଲ ନାଇଁ ମିଲେ। 17 ଜିଲ୍ଲାରେ ଜଲ୍ଦି ସଂକ୍ରମଣ ଆରମ୍ଭ ହୋଇଥିଲା, ସେଥିଲାଗି ଜଲ୍ଦି କମିଲା। ଆଜି ରାଇଜ୍ନେ ସଂକ୍ରମଣର ହାର 5.7 ଅଛେ। ଯଦି ଏନ୍ତା ଖସ୍ବା ତ ଏଇ ମାସ ଶେଷ ଆଡ଼କେ ବହୁତ ଭଲ ରେଜଲ୍ଟ ଆସିଯାଇଥିବା। ଆମର ଷ୍ଟ୍ରାଟେଜି ହେଲା ଆମର ଖୋଜିବା, ଆମେ ସର୍ଭେଲାନ୍ସ କରିବୁ, ଡିଟେକ୍ଟ କରିବୁ ସିମ୍ପ୍ଟୋମେଟିକ୍, ସେମାନଙ୍କୁ ଆଇସୋଲେଟ୍ କରିବୁ, ଟ୍ରିଟମେଣ୍ଟ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିବୁ, ଲିମିଟ୍ କରିବାକୁ ଚେଷ୍ଟା କରିବୁ, ଯଦି କେଉଁଠି ବେଶୀ ବାହାରୁଛି କଣ୍ଟେନମେଣ୍ଟ କରିବୁ। ଏଥର ମେନ୍ ଜିନିଷ ହେଲା ଆପଣମାନଙ୍କ ଥ୍ରୋରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଆମକୁ ସରକାର ବହୁତ ଲାଗିଛନ୍ତି, ଆମକୁ କମ୍ୟୁନିଟିର ହେଲ୍ପ ଦରକାର, କମ୍ୟୁନିଟିର ଆୱେର୍ନେସ୍ ଦରକାର। କମ୍ୟୁନିଟି ଆମେ ଖୋଲା ହୋଇଗଲା ବୋଲି ଅତି ଖୁସି ନ ହୋଇକରି ଯେତିକି ଆମର ଦାୟିତ୍ୱ ରହିଛି, ସୋସିଆଲ ଡିଷ୍ଟାନ୍ସିଂ କରିବା, ଗହଳି କରିବା ନାହିଁ, ଅନ୍ନେସେସରୀ ବୁଲିବା ନାହିଁ, ସେହି ଜିନିଷ ଗୁଡ଼ାକ ଆମେ ଯଦି କୋଭିଡ୍ ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ବା ବିହେଭିଅର୍ ନ କରିବା, ସରକାରଙ୍କର ସମସ୍ତ ଚେଷ୍ଟା ଠିକ୍ ଭାବରେ ରେଜଲ୍ଟ ନ ଦେଇପାରେ। ପାହାଡ଼ ପର୍ବତ ଥି ଘେରା ଗାଁ, ନା ଅଛେ ରାସ୍ତା, ନା ଅଛେ ବିଦ୍ୟୁତ୍, ପିଇବା ଲାଗି ବି ନାଇଁ ନ ପାନି ସୁବିଧା। ଘର ଏନ୍ତା ଯେ ଦିନ ବେଲା ସୂର୍ଯ୍ୟ, ରାତି ନେ ଜନ୍ ଦେଖାଯାଉଛେ, ହେଲେ ପକ୍କା ଘର ନି ପାଇଥିବାନୁ ଇ ଘରେ ରହିବାର୍ ଲାଗି ମଜବୁର। ଇ ଛବି ହେଉଛେ କଲାହାଣ୍ଡି ଥୁଆମୁଲାପାର କାନିଗୁମା ପଞ୍ଚାୟତ ନେହେଲା ଗାଁର। ପାଖାପାଖି 200 ଲୋକ ଏଇ ଗାଁରେ ରହିସନ୍। ଦେଖମା ଏଇ ରିପୋର୍ଟ। ଆବାସ ନାନେ ହରିଲୁଟ, ଅଧା ଘରକେ ପୁରା କହିକିନା ଖାଇଗଲେ ଟଙ୍କା, ଲାଞ୍ଚ ମଗା ଯାଉଥିବାର ସାଙ୍ଘାତିକ ଅଭିଯୋଗ। ଦି ଘର ହେଉଛେ ଆବାସ ଯୋଜନା, ଅଧା ଘରକେ ପୁରା ଦେଖେ କରି ଖାଇ ଯାଉଛନ୍ ଟଙ୍କା, ଏନ୍ତା ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ଦୋମେପଲ୍ଲୀ ଗାଁନୁ। ଗାଁର ଉଜ୍ଜଲ କାଲସେ ଆର୍ ମାର୍କନ ବୈଦାନଙ୍କ ନାଁରେ ଥିବା ପିଏମ୍ ଆବାସ ଯୋଜନାରେ ତିଆରି ଘର କାମ ଅଧାନେ ପଡ଼ି ରହିଛେ। ହେଲେ ଘର କାମ ଠିକାନେ କରୁଥିବା ପଞ୍ଚାୟତର ଜିଓଟେକର ମହେଶ୍ୱର ମେହର ହିତାଧିକାରୀଙ୍କର ସରଳତାର ସୁଯୋଗ ନେଇକିନା ସବୁ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହେଉଛେ। ଟଙ୍କା ଉଠାବାର କଥା କହିଲେ ଜିଓଟେକର ଧରାଛୁଆ ନାଇଁ ଦେବାର। ଏବେ ହିତାଧିକାରୀ ମାର୍କନ ବୈଧାନଙ୍କର ମୃତ୍ୟୁ ହୋଇଯାଇଥିବାର ବେଲ୍କେ ତାଙ୍କର ପରିବାର ବର୍ଷେ ହେଲା ଭଙ୍ଗା ଘରେ ରହୁଛନ୍। ସେନ୍ତା ଗାଁରେ ବହୁତଟେ ଯୋଗ୍ୟ ହିତାଧିକାରୀ ଥିଲେ ବି ଘର ଖଣ୍ଡେ ନାଇଁ ମିଲ୍ବାର ବୋଲି ଅଭିଯୋଗ କରୁଛନ୍। ମୋର ଶ୍ୱଶୁର ନାଁରେ ଆସିଥିଲା, ଗୋଟେ ବରଷ ହେଇଗଲା, ଖଣ୍ଡିଆ କରିଦେଲା, ମହେଶ୍ୱର ମେହର ବନେଇଦେମି ବୋଇଲା, ଆଉ ବନେଇନି ଦେବା, ଆର୍ କହେବାର୍କେ ପଇସା ଦିଅ 20,000 ବନେଇଦେମି ବୋଲଛେ। ମୁଇଁ ତ ଦୁସରା ଘରେ ମାଗି ଯାଞ୍ଚି କରି ରହୁଛେଁ, ମୋର ତ ମନୁଷ୍ୟ ନ, ମୋର ଶ୍ୱଶୁର ଆଦେ ମରିଗଲେ ମୁଇଁ ପଇସା ପତର କାହିଁ ପାଇମି, ମୋର ଦୁଇଟା ଛୁଆକେ ପୋଷୁଛେଁ, ଭୁତି ଦୁଃଖ କରି କରି ମାଗି ଯାଞ୍ଚି ଖୁଏ କରି, ଆର୍ ପଇସା କାହିଁ ପାଇମି, ଏନ୍ତା ଘର ପକେଇ ଦେଇଛେ, ଗୋଟେ ବରଷ ହେଲା ନ ବନେଇନି ଦେବା। ସରକାର ତରଫରୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ପାଇଥିନି, ହେଲେ ମୁଇଁ ସେଟା ମୁଇଁ ନିଜେ ଗରିବ ଲୋକ ବନେଇ ନି ପାରେ ବୋଲିକରି ଆମର ଜିଓଟେକ୍ କେ ମୁଇଁ ଠିକା ଦେଇଦେନି ସେଟାକେ, ଆଉ
सब पैसा बिल दे दे जो से घर बनाते जो बोल पैसा सब पके मन तो मोबाइल न सार बोले मेसेज क्या जानवि पैसा पड़ी कि नहीं पड़ी बोले से निजे कह पैसा पकई देन बोले जहाँ आन देबू जा घर बनावा बोले सब देते कहनी आज्ञा और फल्स पकई दे फल्स बाहर तुम पर देसी आदि 15 दिन हो गलान और मत फिर 20-40 हजार टाँग देव बोले जा तोर घर सलाब पकई देवी बोली कह सेंता गार बैकुंठ कुमार कर परिवार ने 12 जन रहसन भंगा ददरा घरे पढ़ी रहीछन घर लगे आवेदन करी करी थकी गले न हेले घर लगे सरकारी अधिकारी 10-14 हजार टंका लाच मगुथिबार अभिजोग हेउछे सियाडे घटना बाबदे उपजिलापाल के पचराबानु छानबीन कराजिबा बुली कहिछन अभिजोग सत हेले जियो टेकन कर विरोध ने कार्यानुष्ठान नियाजे बुली कहिछन ଗୋଟେ କଟା କରି ଚଲୁଛୁ ଆଜ୍ଞା ଆଡ଼େ ଖରା ବର୍ଷା ସବୁବେଳେ ଏଡ଼େ ପରିବାରକେ ରହୁଛନ୍ 15-16ଟା ପରିବାର ଅଛନ୍ ଛୁଆ ପିଲା କରି ଏ ଫଟା ଘରେ ଯାଉଛି ଦିନ ଯାଉଛି ହଁ ପଇସା ଦେଲେ ଯେ ଦେମି ବୋଲି କହୁଛି ଆଜ୍ଞା ମୁଇଁ ଗରିବ ଲୋକ କାହିଁ ପାଇମି ଯେ ପଇସା ଦେମି 20 ହଜାର ମାଗୁଛି ଆଜ୍ଞା କାହିଁ ପାଇମି ଯେ 20 ହଜାର ଦେମି ମୁଇଁ ତ ଭୁତି କରିକିରି ଖାଉଛେ 20 ହଜାର ଛୁଆ ପିଲା ପୋଷମି କି ତାହାକେ 20 ହଜାର କେନୁ ଆଣିକରି ଦେମି କହ ଆପଣ ମାଧ୍ୟମରେ ତ ଜାଣିଲି ଆଉ ସାଙ୍ଗେ ସାଙ୍ଗେ ବି କଥା ହେଇଗଲି ବର୍ତ୍ତମାନ ବିଡ଼ିଓ ସହିତ କଥା ହେଇଗଲି ତମେ ପାରିଲେ ସେ ଝିଅଟା ଯେଉଁ କହୁଛି ମହେଶ୍ୱର ମେହେର ଏମିତି ଯଦି କରୁଥାଏ ତାହେଲେ ସେ ବିଡ଼ିଓ ବି କଥା ମୋ ସହିତ କହିଲେ ସେ ଗୋଟେ କାଲିଠୁ ଗୋଟେ ତାଙ୍କର ଟିମ୍ ମେଟ ପଠେଇବେ ସେ ପ୍ରପର୍ ଇନକ୍ୱାରି କରିବେ ଯଦି ସେମିତି ତା ବିରୁଦ୍ଧରେ ଆଲିଗେସନଟା ସତ୍ୟ ବୋଲି ଜଣାପଡ଼େ ତାହେଲେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ବିରୁଦ୍ଧରେ କେନ୍ଦ୍ର ସରକାର ଗରିବମାନଙ୍କୁ ଘର ଯୋଗାଇ ଦେବା ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ ହେଲେ ରାଜନେତାର ଉଲ୍ଟା ଜିନିଷ ଦେଖବାକେ ମିଳୁଛେ प्रकृत हिताधिकारी को काण घर मिलवा किसी असाधु कर्मचारी पैसा खाइबाने व्यस्त अच्छा इटार तदन करना कार्यानुषान नेवा जरूरी हो पड़े बलांगीर पाटनागढ़ नु सदाशिव सराफ का रिपोर्ट अर्गस न्यूज नकली मेडिसिन बाबद ने स्वास्थ्य विभाग एससीएस प्रदीप महापात्र सूचना मुख्यमंत्री क्राइमब्रांच तदंत निर्देश देवा ड्रग्स कंट्रोलर आड़ क्राइमब्रांच के सबू तथ्य दि जाए सबो कागज पत्र भिल दिया जाई छे ड्रग्स कंट्रोलर पहला भेजाल मेडिसिन धरी थिले सेती लागि ड्रग्स कंट्रोलर आडु छानबीन ने सबु प्रकार सहयोग करा जिबा बोली कहिछन स्वास्थ्य विभाग एससीएस प्रदीप महापात्र आके भी खबर देखमा एबे समय आउट ब्रेक रा ବ୍ରେକ୍ ଉତାରୁ ସ୍ୱାଗତ ସରଲା ବିହାଘର ଆଜି ମନ୍ଦିର ଭିତରକେ ଯିବେ ଦେବ ଦମ୍ପତି ମଙ୍ଗଳବାର ରାତି 3 ବଜେ ଦେବ ଦମ୍ପତିଙ୍କର ବିହା ସରିଥିଲା ସମ୍ବଲପୁର ଝାଡ଼ୁଆପଡ଼ା ନନ୍ପଡ଼ା ମୁଦିପଡ଼ା ଠାକୁରପଡ଼ା କୁମ୍ଭାରପଡ଼ା ବଡ଼ବଜାର ପ୍ରମୁଖ ଶୀତଳ ଷଷ୍ଠୀ ଯାତ୍ରା କମିଟି ନେ ଦେବ ବିହା କୋଭିଡ କଟକଣା ଭିତରେ ହୋଇଥିଲା ବୁଧବାର ରାତି 11 ବଜେ ମହାଦେବଙ୍କର ମହାଆଳତି ହୋଇଥିଲା ଏ ମହାଆଳତିନେ ସେନର ଭକ୍ତମାନେ ସାମିଲ ହୋଇଥିଲେ ଗଲା ବରଷ ଏନ୍ତା ଇ ବରଷ ବି କୋଭିଡ କଟକଣା ଲାଗି ଶୀତଳ ଷଷ୍ଠୀ ଶୋଭାଯାତ୍ରା ସହର ପରିକ୍ରମା ନାଇଁ କରି ମନ୍ଦିର ଭିତରେ ଥିଲା ମଣ୍ଡପ ନେଇ ଦେବ ଦମ୍ପତିକୁ ଭକ୍ତମାନେ ଦର୍ଶନ ଦେଇଛନ୍ କୋଭିଡ ସଂକ୍ରମଣକେ ଆଖି ଆଗରେ ରଖିକିନା ମଣ୍ଡପ ନେ ଯାତ୍ରା କମିଟିମାନେ ସବୁ ବ୍ୟବସ୍ଥା କରିଛନ୍ ଅତକା ସୂଚନା ଲାଗି ଆମ ସମ୍ବଲପୁର ପ୍ରତିନିଧି ମଳେ ଭାଇ ଆମ ସାଙ୍ଗେ ଅଛନ୍ ମଳେ ସରିଲା ସବୁ ରୀତିନୀତି ସରିସାରିଲା ଆଜି କାହିଁ କାହିଁ କାର୍ଯ୍ୟକ୍ରମ ରହିଛି ବାହାଘର ପରେ ଆଜି ମନ୍ଦିର ଭିତରେ କେ ପଶିବେ ଦେବ ଦମ୍ପତି ତ ଆଜି କାହିଁ କାହିଁ କାର୍ଯ୍ୟକ୍ରମ ରହିଛି ମଜା ରାତି ବେଲବୁଡ଼ା ତ ଶିବ ପାର୍ବତୀ ଦେବ ଦମ୍ପତି ଯୁଗଲ ଭସାଇ ଲୋକ ଦର୍ଶନ କରୁଥିଲେ ଭକ୍ତମାନଙ୍କ ଦର୍ଶନ କରୁଥିଲେ ଆର୍ ଆମେ ଅଛୁ ଇହାଦେ ନନ୍ପଡ଼ାର ବାବା ବାଲୁକେଶ୍ୱର ମନ୍ଦିର ନ ଯେତିକି ଇହାଦେ ସନ୍ଧ୍ୟା ଟାଇମ୍ ହେଲାନ ତାଙ୍କର ଯେ ରୀତିନୀତି ଅନୁସାରେ ପୂଜାପାଠ କରାଯାଉଛେ ଆଉ ଇହାଦେ ଉଭୟ ଗଲେ କି ଇ ମନ୍ଦିର ଭିତରକେ ଦୁଇ ଦେବ ଦମ୍ପତି ଶିବ ପାର୍ବତୀ ଆଇବେ ଯେ ତାଙ୍କର ଘରକେ ରହିବେ ପୂଜାରୀକେ ପଚରାମା ଯିଏ ପୂଜା କରୁଥିଲେ କାଣା କାଣା ସରିଛେ ଇହାଦେ ତ ଆଜ୍ଞା କାଣା କାଣା କାର୍ଯ୍ୟକ୍ରମ ସରିଛେ ଇହାଦେ ତ ଆଜି ଆମର ଶୀତଳ ଷଷ୍ଠୀ ଯାତ୍ରାର ଶେଷ ଦିନ ଆଜି ଆମର 3 ସମୟରେ ଆମର ମଙ୍ଗଳାଳତି ହେଲା ଆମର ନନ୍ଦପଡ଼ାରେ ଗୋଟେ ପ୍ରଥା ଅଛି ଯେ ମଙ୍ଗଳାଳତି ନ ସରିବା ପର୍ଯ୍ୟନ୍ତ ପଡ଼ାରେ କେହି ଅନ୍ନ ସ୍ପର୍ଶ କରିବେ ନାହିଁ ହେଲେ ଆମ ମଙ୍ଗଳାଳତି ସରିଲା ସରିଲା ପରେ ଆମର ଶିବ ପାର୍ବତୀ ତାଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ପ୍ରତ୍ୟାବର୍ତ୍ତନ କଲା ପରେ ତାଙ୍କୁ ଆମେ ସର୍ବସ୍ୱଧି ପଞ୍ଚଗବ୍ୟ
ପଞ୍ଚାମୃତ ଗଙ୍ଗା ଜଳ ସାଧା ପାଣି ତାଙ୍କୁ ସ୍ନାନ କଲୁ। ସ୍ନାନ କଲାପରେ ତାଙ୍କୁ ଧୂପ ଦୀପ ଦେଇକି ଆମେ ଗୋଟେ ତାଙ୍କୁ ଦହି ପଖାଳ ତାଙ୍କୁ ଭୋଗ ଲାଗିଲା। ଭୋଗ ଲାଗିଲା ପରେ ତାଙ୍କର ସେ ସିଂହାସନକୁ ସେ ପ୍ରବେଶ କଲେ। ପ୍ରବେଶ କଲା ପରେ ଆମର ଦୀର୍ଘସୂତ୍ର ଯାତ୍ରାର ସମାପ୍ତ ହେଲା। ପତ୍ର ଥିଲେ ଯିଏ ଥିଲେ ପୂଜାରୀ ଯିଏ ପୂଜା କରିଥିଲେ ସେ କହୁଥିଲେ ଯେ ରୀତିନୀତି ଯେନ୍ ପରମ୍ପରା ରହିଛି ସେଟା ଚାଲିଛେ। ଆଉ ଦେଖୁଥିଲେ ଇହାଦେ ଆମେ ଯେନ ଅଛୁ ଏଇଟା ହେଉଛି ଶିବ ନନ୍ଦପଡ଼ାର ବାଲୁକେଶ୍ୱର ବା ମନ୍ଦିର ଭିତର ଦୃଶ୍ୟ। ଆପଣ ଦେଖୁନ୍ ଯେ ଇହାଦେ ହୋଘାଇ ଗଲେ ଭିତରକେ ଦେବଦମ୍ପତି ମାତା ଶିବ ପାର୍ବତୀ ଆଇବେ ଇନ ଏଇଟା ତାଙ୍କର ଘର ଇନ ରହିବେ। ତ ଯେନ୍ ରୀତିନୀତି ଅନୁସାରେ ଯେନ୍ ଶିବ ପ୍ରସିଦ୍ଧ ସରସ୍ୱତୀ ଯାତ୍ରା ହେଉଥିଲା ଆଗକେ ଯାତ୍ରା ସରିଛେ। ଯଦି ଦେଖମା ଏଇ ବର୍ଷ କୋଭିଡ଼ ଲାଗି ଏତେ ଜାକ ଜମକ ନାଇଁ ହେଇପାରିଲା। ଯେନ୍ ସହର ଏଇ ଯେନ୍ ସହର ସହର ଭିତରେ ଯେନ୍ ଯୁଗଲ ଦର୍ଶନ ଯୁଗଲ ଭେଷ ଧରିକରି ଶିବ ପାର୍ବତୀ ଯେନ୍ ସହର ପରିକ୍ରମା ପ୍ରସନ୍ନ ସେଟା ହେଇ ନାଇଁ ପାରିଲା। ଭକ୍ତମାନେ ଆଇଲେ ମନ୍ଦିର ଯେନ୍ ପ୍ରାଙ୍ଗଣ ଯେନ୍ ରହିଛେ ମଣ୍ଡପ ମଣ୍ଡପ ନ ଦେବଦମ୍ପତି ତାଙ୍କର ଯୁଗଲ ଭେଷ ରହିକି ଭକ୍ତମାନଙ୍କୁ ଦର୍ଶନ ଦେଲେ। ଆଉ ଏଥର ବି କୋଭିଡ଼ କଟକଣା ମାନିକିରି ଗଲା ବର୍ଷ ମେତା ଯାତ୍ରା ସମ୍ପନ୍ନ ହେଇଛେ। ଆଉ ଦେଖମା ଯଦି ଏଥର ଯେନ୍ ପ୍ରକାର ଗୋଟେ ବଡ଼ ହିସାବରେ ଯାତ୍ରା ଆସି ସେ ହିସାବରେ ବଡ଼ ଯାତ୍ରା ନାଇଁ ହେଇପାରିଲା। କିନ୍ତୁ ଯଦି କହିମା ଯେ ଲୋକ ବି ଦେଖିପାରିଲେ ସମ୍ବଲପୁରବାସୀ ବି ଆସିକରି କୋଭିଡ଼ କଟକଣା ମାନିକରି ଯାତ୍ରା ବା ଦେବଦମ୍ପତି ତାଙ୍କର ସେ ଯୁଗଲ ବେଶ୍କେ ଦେଖିପାରିଲେ। ଆଉ ଏ ଯୁଗଲ ବେଶ୍କେ ଦେଖ୍ବାର୍ ଲାଗି ଯାହାର ଭାଗ୍ୟ ଥିସି ସେନ୍ତା ଲୋକ ଦେଖିପାର୍ସ ବୋଲି ଗୋଟେ ବୋଲି କୁହାଯାଇଛି। ଆର୍ ଆପଣ ଦେଖୁଥିବେ ଯେ ଇ ମନ୍ଦିର ଇ ଶିବ ମନ୍ଦିର ଇ ଯେ ବାଲୁକେଶ୍ୱର ମନ୍ଦିରର ବିହା ସରିଛେ। ଯଦି କହିମା ବାଲୁକେଶ୍ୱର ବାବାର ମନ୍ଦିର ସାଙ୍ଗେ ସାଙ୍ଗେ ସହର ଆଉ ଭିନ୍ ଭିନ୍ ଯେନ୍ ମନ୍ଦିର ରହିଛି ଆମେ ସନ୍ଧ୍ୟାକେ ସମ୍ପୂର୍ଣ୍ଣ ଯାତ୍ରା ସମ୍ପନ୍ନ ହେଇଛେ। ମନ୍ଦିର ଭିତରକେ ଇହାଦେ ଶିବ ପାର୍ବତୀ ପ୍ରବେଶ କରିବେ ଯେହେତୁକି ତାଙ୍କର ଯୁଗଲ ବେ ଦର୍ଶନ ଇହାଦେ ସରି ସାରିଛେ। ଅନୁରୋଧ ଯେ ମଳେ ଆପଣ ଯେନ୍ତା କହୁଥିଲେ କି କୋଭିଡ଼ କଟକଣା ଭିତରେ ସବୁ ପୂଜା ସରିଛେ ସବୁ ରୀତିନୀତି ସରିଛେ ଲୋକମାନେ କେତେ ଦୁଃଖ ମନା ହେଉଛନ୍ ଭିଡ଼ ନାଇଁ ହେବାର ସେମାନେ ଦେଖିନି ପାର୍ବା ସବୁଥର ଦେଖସନ୍ ଶିବ ପାର୍ବତୀ ପଶ୍ବା ସବୁ ରୀତିନୀତି ଦେଖସନ୍ କେତେ ଦୁଃଖ ମନା ହେଉଛନ୍ ଲୋକମାନେ ତାଙ୍କୁ କେତେ ଦୁଃଖ ଲାଗୁଛେ କିଛି ରୀତିନୀତି ସେମାନେ ଦେଖି ନାଇଁ ପାର୍ବା। ଦେଖୁନ ଅନୁରାଧା ଦେଖୁଛୁ ଗଲା ଦୁଇ ବରଷ ହେଲା ନ ଗଲା ବର୍ଷ ଆର୍ ଇ ବର୍ଷ ଇ ଦୁଇ ବରଷ ହେଲା ସହର ନ ପରିକ୍ରମ ନାଇଁ ହେଇପାର୍ବାର୍। ଯେନ୍ ଜାକ ଜମନ ଯାତ୍ରା ଆସିଛି ସମ୍ବଲପୁର ସହରକେ ସେ ଜାକ ଜମକ୍ତ ଯାତ୍ରା ନାଇଁ ହେଇପାର୍ବାର୍। ଆପଣ ଜାଣିଥିବେ ଯେନ୍ ଟାଇମ୍କେ ଶୀତଳ ଷଷ୍ଠ ଯାତ୍ରା ଆସି ସେ ଟାଇମ୍କେ ସହର ନ ଯେତେବେଳେ ସହର ପରିକ୍ରମା ଆସି ଆପଣ ଯେତେବେଳେ ବିହା ଆସି ଶିବ ବାବା ବରା ଯାସନ୍ ସେ ଟାଇମ୍ରେ ରାସାରା ଗୋଟେ ଜାକ ଜମର ଆସି ତାର୍ ସାଙ୍ଗେ ସାଙ୍ଗେ ଯେ ଯୁଗଲ ଭେଦ ଯୁଗଲ ଭେଦ ହେଲା ପରେ ବି ମହାଆଳତି ପରେ ରାସାରା ଆଉ ଦିନସାରା ଇ ଦୁଇ ଦିନ ତ ପୁରାପୁରି ସହର ଗୋଟେ ପ୍ରକାର ଚହଲ ମହଲ ହେସି। କିନ୍ତୁ ଇ ଗଲା ବର୍ଷ ଇ ଜିନିଷଟା ଦେଖ୍ବାକେ ନାଇଁ ମିଳିବା ଲୋକର ମନେ ଗୋଟେ ଦୁଃଖ ରହିଯାଇଛି ଯେ ବାବାକୁ ଆଉ ସହର ଭିତରେ ସେ ଯୁଗଲ ବେଶ ଦେଖି ନାଇଁ ପାର୍ବା କାହିଁ ଲାଗି ଇହାଦେ କରୋନା ଲାଗି ସବୁଆଡ଼େ କଟକଣା ଲାଗିଛେ। ଆଉ ଦେଖୁନ୍ ଯେନ୍ ଲୋକର ମନେ ବି ଗୋଟେ ଖବର ହେଉଛେ ମନ୍ଦିରକେ ଆଉଛନ୍ ମନ୍ଦିର ମଣ୍ଡପରେ ଯେତେବେଳେ ଯୁଗଲ ବେଶନ ବାବା ଆଉ ପାର୍ବତୀ ଦର୍ଶଉଛନ୍ ଇଟାକେ ଆସିକି ଲୋକର ମନେ ନିଜର ମନକେ ଶାନ୍ତି କରିଛନ୍। ଦେଖମା କହେମା ସବେ ବି ଲୋକ ବି ଗୋଟେ ପ୍ରକାର ଘରେ କରୁଛନ୍ ଯେ ଆଇବା ବର୍ଷ କେନ୍ତା କରି ଯାତ୍ରା ଭଲସେ ହଉ ଫେର୍ ସମ୍ବଲପୁରବାସୀ ଫେର୍ ଓଡ଼ିଶାବାସୀ ଇ ସହର ରାଲି ହଉ ବା ଏନ୍ତା ପରିକ୍ରମା ସହର ପରିକ୍ରମା ଯୁଗଲ ଦର୍ଶନ ଯୁଗଲ ଭେଷ ଧରିକି ସହର ନ ବୁଲା କେନ୍ଦ୍ରା କରୁ ଯେନ୍ଟାକି ଲୋକ ଆଇବା ବର୍ଷ ଦେଖିପାରିବେ ବୋଲି ଇଟା ବି ସବୁ ଇହାଦେ ଗୋଟେ ପ୍ରାର୍ଥନା କରିଛନ୍। ତ ଯଦି ଦେଖମା ନିଶ୍ଚିତ ପକ୍ଷେ ଯେ ଇହାଦେ ଇ ବର୍ଷ ଯାତ୍ରା ଆଉ ଗଲା ବର୍ଷ ଯାତ୍ରା ସମାନ ହିସାବରେ ହେଲା। ଏ ବର୍ଷ ବି କୋଭିଡ଼ ଭିତରେ ଯାତ୍ରା ସରିଛେ ଆର୍ ଇହାଦେ ଶିବ ପାର୍ବତୀ ତାଙ୍କର ମନ୍ଦିରକେ ଯିବା ଟାଇମ୍ ଆସିଗଲାନ। ଆଜ ନିଜର ଘର ଭିତରେକେ ପଶ୍ବେ ଦେବଦମ୍ପତି ମନ୍ଦିର ଭିତରେ ଥିଲା ମଣ୍ଡପ ନେଇ ଦେବଦମ୍ପତିକୁ ଭକ୍ତମାନେ ଦର୍ଶନ ଦେଇଛନ୍। କୋଭିଡ଼ ସଂକ୍ରମଣକେ ଆଗ ଆଗରେ ରଖିନା ମଣ୍ଡପନେ ଯାତ୍ରା କମିଟିମାନେ ସବୁ ବ୍ୟବସ୍ଥା କରିଛନ୍। ବହୁତ ବହୁତ ଧନ୍ୟବାଦ ମଳେ ଆପଣଙ୍କର ସବୁ ସୂଚନା ଲାଗି। ଆଗକେ ବି ଖବର ଦେଖମା ଏବେ ସମୟ ଗୋଟେ ବ୍ରେକ୍। ବ୍ରେକ୍ ଉତାରୁ ସ୍ୱାଗତ। ସରକାରୀ ଅବହେଳାର ଶିକାର କଲାହାଣ୍ଡି କାନିକୁମା ପଞ୍ଚାୟତର ନେହେଲା ଗାଁ। 50 ପରିବାର ରହୁଥିବା ଏଇ ଗାଁରେ ସମସ୍ୟା ଅନେକ। ସରକାରଙ୍କର ସବୁ ଯୋଜନା ଏମାନଙ୍କ ନିକେ ଅହପହଞ୍ଚ ତଥାପି ବି ସହାୟତା ଆଶାନେ ଦିନ କାଟୁଛନ୍ ନେହେଲା ଗାଁବାସୀ। ଦେଖମା ଏଇ ରିପୋର୍ଟ। ପାହାଡ଼ ପର୍ବତ ଥି ଘେରା ଗାଁ, ନା ଅଛେ ରାସ୍ତା ନା ଅଛେ ବିଦ୍ୟୁତ, ଏନ୍ତାକି ପିଇବା ଲାଗି ପାଣି ସୁବିଧା ବି ନାଇଁ ନ। ଘର ଏନ୍ତା ଯେ ଦିନ ବେଲା ସୂର୍ଯ୍ୟ ରାତିନେ ଜନ୍ ଦେଖାଯାଉଛେ। ପକ୍କା ଘର ନି ପାଇଥିବାନୁ ଇ ଘରେ ରହିବା ଲାଗି ବାଧ୍ୟ ହେଉଛନ୍। ଇ ଛବି ହେଉଛେ କଲାହାଣ୍ଡି ଥୁଆମୁଲରାପୁର କାନିଗୁମା ପଞ୍ଚାୟତ ନେହେଲା ଗାଁର। ପାଖାପାଖି 200 ଲୋକ ରହୁଥିବା ଏଇ ଗାଁନ ଲୋକମାନେ କେନ୍ କାଲୁ ଏନ୍ତା ଅସୁବିଧାତି ଦିନ କାଟୁଛନ୍। ଏବେ ପର୍ଯ୍ୟନ୍ତ ଆମର ପିଇବା ପାଣି ନାହିଁ, ନଳକୂଆ ଗୋଟେ ବି ନାହିଁ,
ତେଣୁକରି ଆମେ ବହୁତ ଅସୁବିଧାରେ ଅଛୁଁ। ଏବେ ବୁଢ଼ା ବୁଢ଼ୀ ଯେତେ ଅଛନ୍, କିଏ ତ ଭତ୍ତା ପାଉଛେ, କିଏ ତ ନେଇ ପାଇବାର, ଯେତ୍କି ନେଇ ପାର୍ବାର ଲୋକ ଟୋଟାଲ୍ ନେଇ ପାଇବାର, ବିକଲାଙ୍ଗ ବି ଅଛନ୍ ସେମାନେ ବି ନେଇ ପାଇବାର, ଯିଏ ଘର ପାଉଛେ ପାଇଛେ, ଆର୍ ବାକିଟା ନେଇ ନେଇ ପାଇବାର। ଆଚ୍ଛା, ଯେତ୍କି ଘର ଦ୍ୱାର ଆପଣମାନେ ଆସିକରି ଦେଖୁଛନ୍ ଆର୍ ଏସବୁ କରୁଛନ୍, ଆପଣମାନେ ଏକା ଜାଣବେ। ମୋର ଘର ଅସୁବିଧା ଆଜ୍ଞା, ଆର୍ କିଛି ନାହିଁ, ଗଲି ଯାଉଛି ଦେଖୁଛ କି ନାହିଁ ଜଣେଇଛୁ ଆଜ୍ଞା। ଏଟା ଲାଗି ଆସୁଛେ ବୋଲେ ଆସବାର ନାହିଁ, ଆର୍ କାଇଁ କରିହେବ, ଏଟା ସେ ମନ୍ତ୍ରୀ ମାନଙ୍କେ ତ ଜଣେଇଛୁ ଆର୍ ନାଇଁ ଆସବାର। ଅପପୃଷ୍ଟିର ଶିକାର ନେହେଲା ଶିଶୁ, ସୁଷମ ଖାଦ୍ୟ ଶିକ୍ଷା ସବୁ ଇମାନକେ ପହଞ୍ଚି ନାଇଁ ପାର୍ବାର, ପିଇବା ପାଇଁ ଲାଗି କିଛି ବ୍ୟବସ୍ଥା ନେଇ ଥିବାରୁ ମଇଲା ପାଣି ପିଉଛନ୍ ଇନ ଲୁକେ। ସରକାରୀ ସହାୟତା କାଣା ସେଟା ନାଇଁ ଜାଣି ନେହେଲା ଗାଁବାସୀ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ ଏନ୍ତା ସବୁ ଯୋଜନାନୁ ବଛିକିନା ଅଛନ୍ ଏବେ ତ ଗାଁ ଲୁକେ। ଗାଁକେ ବିଦ୍ୟୁତ୍ ସେବା ନେଇ ପହଞ୍ଚିଥିବା ବେଲ୍କେ ସୋଲାର ଲାଇଟ୍ ଗୋଟେ ଦିଆଯାଇଛେ, ସେଟା ବି ଜଣ୍କେ ମିଲ୍ଲେ ଜଣ୍କେ ନାଇଁ। ହେତିଲାଗି ଆଇଜ୍ ବି ରାୟ ଥିଲେ ଅନ୍ଧାରି ଇଲାକା ପାଲଟି ଯାଉଛେ ଇ ଗାଁ। ମାଗ୍ଲା ବେଲେ ନାଇଁକି ତ କରିଦେମୁ ବାବୁ, ଇଟା କର୍ମୁ ସେଟା କର୍ମୁ, କାଁ ହେଲା ମା ବୁଢ଼ୀ ବୁଢ଼ା ମନ୍କେ ବି ନାଇଁକି, ଭୋଟ୍ ଗୋଟେ ଦେବ ଆମେ ଭତ୍ତା କରିଦେମୁ, ଘର କରିଦେମୁ ବୋଲିକରି କହୁଛନ୍। ତ ନାଇଁ ଭୋଟ୍ ସାରା ଭୋଟ୍ ସରିଲା ପରେ ନାଇଁକି କିଏ ପଚାରନ୍ତୁ ଆଜ୍ଞା, ପଚାରବାର ନାଇଁ ନା। ନେହେଲା ଗାଁରେ ମଝିରେ ବି ଆମର ପାଣିଆ ଜଳ ସମସ୍ୟା ଉପରେ ଏକ ପତ୍ରପତ୍ର ବାହାରିଥିଲା, ତା ପଢ଼ିଲା ପରେ ମୁଁ ଭିଡ଼ିଓକୁ ନିର୍ଦ୍ଦେଶ ଦେଇଛି ସେଠି କେମିତି ତାଙ୍କର ପିଇବା ପାଣି ବ୍ୟବସ୍ଥା ଆସିପାରିବ, ତାର ଉପରେ ଭିଡ଼ିଓ ସହିତ ଆଲୋଚନା କରିଛି। ମୌଳିକ ସୁବିଧାନୁ ବଞ୍ଚିତ ଗାଁ ଲୋକମାନେ ଜୀବନ ଜିଇଁବାର ଲାଗି ସଂଗ୍ରାମ ଜାରି ରଖିଛନ୍, ଆର୍ ସବୁ ଜାଣିକରି ବି ଚୁପ୍ ରହିଛନ୍ ସରକାର। କଳାହାଣ୍ଡି ଲାଞ୍ଜିଗଡ଼ନୁ ଭାରତ ବିସିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍, ନୂଆଖାଇ ଏକ୍ସପ୍ରେସ୍ କେନୁ ରଖମା ଜୁହାର।